Hello friends, welcome back to another video. Friends, ଆମେମାନେ ସମସ୍ତେ ଗୋଟିଏ ଭୁଲ କରୁ। ଆମକୁ ଯଦି କେଉଁଠି ଫୁଲ ଡାଳ ଖଣ୍ଡେ ମିଳିଗଲା, ଆମେ ତାକୁ ଆଣିକି ଡାଇରେକ୍ଟ କ'ଣ କରୁ ନା ମାଟିରେ ଲଗାଇ ଦେଉ। ତା ଦ୍ୱାରା କ'ଣ ହେଇଥାଏ ନା ମ୍ୟାକ୍ସିମମ୍ ଟାଇମ୍ ଆମର ଗଛ ହେଇନଥାଏ, ଡାଳ ମରିଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ୱେରେ ଡାଳ ଲଗାଇବା ଶିଖେଇବି। ଚାଲନ୍ତୁ, ମୁଁ ଦେଖେଇବି କେଉଁ ଡାଳ ଆଣିଛି ଆଉ ତାକୁ କିପରି ମୁଁ ଲଗାଉଛି, ଯାହାଦ୍ୱାରା ଆମେ ଯେଉଁ ଡାଳ ଲଗାଇବା ଦ୍ୱାରା ଆମର ଡାଳ ଯେମିତି ଶୁଖିବନି, ନଷ୍ଟ ହେବନି ଆଉ 100% ଗ୍ରୋ କରିବ ଆଉ ବହୁତ ଜଲ୍ଦି ତା'ର ଚେର ବି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଏଇ କିଛି ମନ୍ଦାର ଡାଳ ଅଛି। ମୁଁ ଆକୁ କାଲି ଆଣିଥିଲି, ଲଗେଇ ପାରିନଥିଲି, ତ ଏମିତିରେ ଆକୁ ଏମିତି ପାଣିରେ ଡିପ୍ କରିକି ମୁଁ ରଖିଦେଇଛି। ତ ଆଜି ମୁଁ ତାକୁ ଲଗେଇବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଏମିତି ପ୍ଲାଷ୍ଟିକ୍ ଡବା ନେଇଛି। ଆପଣମାନେ ଏମିତି ପ୍ଲାଷ୍ଟିକ୍ ଡବା ନେଇପାରିବେ, ନଚେତ ଏମିତି ଯଦି ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ କୁଣ୍ଡ ଥିବ ବି ତାକୁ ନେଇପାରିବେ। ପ୍ଲାଷ୍ଟିକ୍ ଡବାରେ ଏମିତି ବାଲି ଭରିଦେବେ। ଦେଖନ୍ତୁ, ଏଇଠି ମନ୍ଦାର ଡାଇକୁ ମୁଁ ଏମିତି ତା ମୂଳରୁ ସବୁ ଗଣ୍ଠି ପାଖରୁ, ଏଠି ଦେଖନ୍ତୁ, ଏଇ ଗଣ୍ଠି ପାଖରୁ ସବୁ ସାଇଜ୍ କରି କାଟି ନେଇଯାଇଛି ସବୁ ଏଣ୍ଡ। ଏଠି କିଛି ଆଲୋଭେରା ଆଣିଛି, ଯେଉଁଟାକି ଏଇ ଡାଇକୁ ତା ଦେହରେ ଡିପ୍ କରିକି ମୁଁ ଲଗେଇବି, କାହିଁକିନା ଆମର ଆଲୋଭେରାଟା ଆମର ଏଇ ଡାଳର ରୁଟ୍ ଡେଭଲପ୍ରେ ହେଲ୍ପ କରିଥାଏ। ସେମିତିରେ ମାର୍କେଟରେ ତ ବହୁତ ଆପଣମାନଙ୍କୁ ମିଳିଯିବ ହରମୋନ୍, ଆପଣମାନେ ଆଣିକି ଲଗେଇ ପାରିବେ। ମୁଁ ଜାଣିନି ହରମୋନ୍ ଆପଣମାନଙ୍କୁ କେତେ ପରସେଣ୍ଟ ରେଜଲ୍ଟ ଦେବ, କିନ୍ତୁ ଆଲୋଭେରାରେ ଏମିତି ଆପଣ କରିକି ଯଦି ଲଗାଉଛନ୍ତି, ତାହେଲେ ଆପଣମାନଙ୍କୁ 100% ରେଜଲ୍ଟ ମିଳିବ। ଆର ରୁଟ୍ ଡେଭଲପ୍ ହେବାରେ 100% ରେଜଲ୍ଟ ଆପଣଙ୍କୁ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଏମିତି ଆଲୋଭେରା ଯେ ଆଲୋଭେରାରେ ଆପଣ ଏମିତି ଆକୁ ଡିପ୍ କରିନେବେ। ପାଇଁ ଏଇ ବାଲିରେ ଆପଣମାନେ ଏମିତି ଡାଇରେକ୍ଟ ଆପଣ ନ ପୋତିକି ଡାଳକୁ ଫାଷ୍ଟ ଆପଣମାନେ ଏମିତି ସବୁ ଫୁଲ୍ କରିଦେବେ। ଏମିତି ଫୁଲ୍ କରିକି ତାପରେ ଡାଳକୁ ଲଗାଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇପରିକା ଏଇ ମନ୍ଦାର ଡାଳ ସବୁ ଲଗାଇଦେଲି। ଲଗାଇ ସାରିଲା ପରେ ଏମିତି ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ପଲିଥିନ୍ ତା ଉପରେ କିନା ଘୋଡ଼େଇ ଦେଇଛି। ଆକୁ ଏମିତି 15 ଦିନ ଛାଡ଼ିଦେବେ। ମଝିରେ ମଝିରେ ଆଉ ଥରେ ପାଣି ସ୍ପ୍ରେ କରିବା। ଦେଖିବେ, ତା ଦେହରେ ଆପଣଙ୍କର ରୁଟ୍ ଡେଭଲପମେଣ୍ଟ ଠିକ୍ଠାକ୍ ହେବ ଆଉ ଗ୍ରୋଥ୍ ବି ଠିକ୍ଠାକ୍ ହେବ। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ଏଇଠି ଗୋଟେ ସ୍ଥଳ ପଦ୍ମର ଲଗେଇଥିଲି, କେତେ ଗୁଡ଼ାଏ ଡାଳ ଲଗେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ସେ ତା'ର ଗ୍ରୋଥ୍ ହେଇଛି। ମୁଁ ଆକୁ ଏବେ ରିପୋର୍ଟିଂ କରୁନି, କାରଣ ପ୍ରବଳ ଖରା ହେଉଛି, କାଳେ ମରିଯିବ, ସେଥିପାଇଁ ମୁଁ ଆକୁ ରିପୋର୍ଟିଂ କରୁନି। ଟିକେ ବର୍ଷା ହେଲେ ମୁଁ ଆକୁ ରିପୋର୍ଟିଂ ଆର କରିବି। ଆ ଦେହରେ ମୁଁ ଏଇପରି ପାଣି ଦେଇକି ଏମିତି ରଖିଛି। ଦେଖନ୍ତୁ, କେତେ ବଢ଼ିଆ ଆର ଗ୍ରୋଥ୍ ହେଇଛି। ଆପଣମାନେ ଏଇପରିକା ଯେଉଁ ତାର ଯେଉଁ ଡାଳ ପାଇବେ, ଆପଣମାନେ ଆଣିକି ଏମିତି ଲଗେଇ ପାରିବେ। ଏଇ ପ୍ରୋସେସ୍ରେ ଲଗାଇଲେ ଆପଣମାନଙ୍କୁ 100% ରେଜଲ୍ଟ ମିଳିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ସାଙ୍ଗକୁ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ଫେର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।